ए कहानी आजिठू तीन वर्ष तलर जेतेबेले मुँ मो पत्नी सबितांक सह एक भ्रमण रे जाइथिली जेउठारे केवल मु से एवं आमर रोमांच थिला किंतु सेठारे 307 रूम रे बिताइथिबा एक राती पाई जेपरिकि मोर पूरा दिन नष्ट होइगला जहाँ भाविले मोर लोम टांगुरी जाउछि। तीन वर्ष पूर्वे ठीक आज दिन थिला जेतेबेले हिमाचल उपत्यकारे आमे परस्पर मध्यरे हजि जाइथिलु एहा भ्रमणर शेष दिन थिला सेथिपई आमे स्थिर कलु जे फेरिबा पूर्वरु आमे पुणी थरे निकटस्थ समस्त स्थानकु जिबु। संध्या प्राय 5 होइथिला जेतेबेले आमे होटेलरु एक कारे यात्रा आरंभ कलु हिमालयर सेही उपत्यकाकु प्रकृतिर सुंदरता देखि जेउठारे जे केहि भी मंत्रमुग्ध होइजिबो आउ मो सहित मो जीवन साथी थिले जहाँफलरे यात्रा अधिक सुंदर होइगला आमे ठाए ठाए रही सेल्फी उठाउथिलु एवं जेउठि सुनसान जगा मिलुथिला रोमांस करिवार सुजोग हातछड़ा करुनथिलु बस गाड़ी रखुथिलु म्यूजिक स्टार्ट एवं आमर कपुल डांस आरंभ उच्च पहाड़ उपरे हातरे सबिताकु धरि सूर्यास्त देखिबार मजा मध्य अलगा थिला किंतु ए सबु करु करु आमे बहुत दूर को पळैथिलु एमिति कि आमे समय मध्य जानि नथिलु कि राती 10 होइगला एमिति कि आमे होटल रु चेक आउट करिकि बाहरथिलु आउ आमर योजना थिला राती रे रास्ता रे केउटी रही करी सकाळ घर को बाहरि थांतु किंतु एबे योजना हला जे आमे राती जाको गाड़ी चलाई घर को जिबु एक छोट ढाबा रे आमे रात्र भोजन पाई अटकिलु टिके विश्राम नेबा परे सेटा को बाहरिलु मु कहुतिले कि आमे अल्प बाट रास्ता रे जिबा एतिकिरे ढाबा वाला लोक कहिले ना ना साहेब एई अध राति रे से रास्ता रे जानतुनी बहुत कथा सुनो छु आमे माने जेबे भी कोनोसी नव दंपति से रास्ता दे जानती सेबे से तांकर जीवन नहीं जाए आउरी भी कुहंती तांको चोरी रो संधान पाइबार अछि जह तांको नुआ चोरी रो मिलिबो जे पर्यंत तांको स्वतंत्र जोड़ी न मिलिछि से पर्यंत से एमिति मारी चली थी। से ढाबा वाला कथा सुनी मु जोर जोर रे हसिली एवं जाई के गाड़ी रे बसी गली गाड़ी रे बसी करी मध्यम हसुतिली कि सेतिकी बेले सबिता मते कहिले विनोद तुमको एमिति तांका कथा रे हसिबार नथिला किए जाने तांका कथा सत होइथिबो। मु गाड़ी चलाइबा आरंभ करी सबितांक हाथ को गेल कली और कहिली अरे डार्लिंग ए गाउनी लोक कहानी सृष्टि करिबारे दुरंदर तुम्हें ध्यान दियोनी आहु तुम सैतान तो तुम सामने बसी जहाँ तुमको कहीं बचे पारे सबिता हसी करी हाथ पछक नहीं गले एवं कहिले ए सैतान ठारु तो मु भी बचा को चाहेनी मु गियर बदलाई एवं गाड़ी को अल्प बाट रास्ता पट को मोड़ी जहाँपर रोमांटिक गीत सह आमर यात्रा गंतव्य स्थल आड़ को आगे चलता राति प्राय गोटे बाजि आउ पहाड़ आरपट बंका रास्ता पट को टिके चाहू थाए केते सामना रास्ता को अन्य केते सबिता आखि को गोटे हाथ कार स्टीयरिंग उपरे तो आउ गोटे हाथ सबिता हाथ में दुई जन एही रोमांटिक यात्रा मजा नेउ थाउ आउ आगो को बढ़ी चली थाउ किछि समय परे गाड़ी कंटकित रास्तारु हाईवे आड़ को आउ पूरा सीधा रास्ता थिला तेणु मु मो ध्यान को रास्तार दूरे सबिता हाथ को गेल करने को लगिली सबिता मोते कहिले एबे तुमे गाड़ी चलाना ऊपर ध्यान दियो मो रोमांटिक ढंग रे उत्तर देली ताहले तुमे तुम सैतान को अटकाउछ मु तांको आखि को देखि किछि कहिबा पूर्वरु से सामने को देखे चित्कार कले विनोद देखे कि पिलाटे मु गाड़ी को संभालिबा पूर्वरु गाड़ी जाय गोटे छोट पिला ओ ता पछरे आसुतिबा महिला को सह धक्का हेला एवं गाड़ी भारसाम्य हर पत्थर से पिटी गला सौभाग्य वशत आम बचीगलु नचे आम गाड़ी ओलटी पड़ी था गाड़ी रही क्षण सबिता निजक संभाले एवं से देखा बाहर को गल जो मानकर आम गाड़ी सह धक्का होता देखा मुझे पचर दौड़ी दौड़ी गली किंतु बाहर दूरदूरांत पर्यंत कहीं देखा जा रास्ता पूरा सफा थी जपर कि
ଏବେ ମୋତେ ଏହା ବୁଝା ପଡ଼ୁଥିଲା କି ଆମର ଗାଡ଼ି ଧକ୍କା ହୋଇଛି ତ କାହା ସହ ହୋଇଛି। ମୋତେ ତ ଏମିତି ଲାଗିଲା କି ଏହା ମୋର ଭ୍ରମ ଥିଲା ଯେ କାହାର ଧକ୍କା ମୋର ଗାଡ଼ି ସହ ହୋଇଛି, ନଚେତ୍ କୌଣସି ପକ୍ଷୀ ମାଡ଼ ହୋଇଯାଇଥିବ। କିନ୍ତୁ ମୋର ପତ୍ନୀ ସବିତା ଏହା ସ୍ୱୀକାର କରିବାକୁ ରାଜି ନଥିଲେ। ସେ କେଜାଣି କୋଉ ଶିଶୁ ଆଉ ମହିଳାଙ୍କ କଥା କହୁଥାନ୍ତି। ମୁଁ ଯେକୌଣସି ମତେ ତାଙ୍କୁ ବୁଝାଇଲି ଆଉ ପୁନଶ୍ଚ ଗାଡ଼ିରେ ବସାଇଲି। କିନ୍ତୁ ଯେମିତି ମୁଁ ଗାଡ଼ି ଚଲାଇବା ଆରମ୍ଭ କରିଛି, ବନେଟ୍ରୁ ଧୂଆଁ ବାହାରିଲା ଆଉ ଗାଡ଼ି ବନ୍ଦ ହୋଇଗଲା। ମୁଁ ଭାବିଲି ଆଖପାଖରେ କେଉଁଠାରେ ଗ୍ୟାରେଜ୍ ଅଛି କି ନା ଦେଖି ଆସିବି, କିନ୍ତୁ ଏ କ'ଣ, ମୋବାଇଲରେ ତ ନେଟୱାର୍କ ହିଁ ନାହିଁ। ସେତେବେଳେ ମୋ ନଜର ସାମ୍ନାରେ ଥିବା ଏକ ଫଳକ ଉପରେ ପଡ଼ିଲା ଯେଉଁଥିରେ ଲେଖା ଥିଲା ହୋଟେଲ 200 ମିଟର। ମୁଁ ସବିତାଙ୍କ ସହିତ ସେହି ଫଳକର ନିର୍ଦ୍ଦେଶ କ୍ରମେ ଚାଲିଲି, ଯେଉଁଠାରେ ମୋତେ ହୋଟେଲ ତ ନୁହେଁ ଗୋଟିଏ ଶ୍ମଶାନ ମିଳିଲା, ଯାହାର ମୁଖ୍ୟ ଫାଟକ ଉପରେ ଲାଗିଥିବା ଅର୍ଦ୍ଧ ଚନ୍ଦ୍ରାକୃତି ଫଳକରେ ସ୍ୱର୍ଗରୁ ଶ୍ମଶାନ ଲେଖାଯାଇଥିଲା। ସବିତାଙ୍କୁ ଏହି ଫଳକ ବହୁତ ଅଦ୍ଭୁତ ଲାଗିଲା ଆଉ ସେ କହିଲେ, ଶ୍ମଶାନର ନାମ ଏପରି କିଏ ରଖେ। ଠିକ ସେତିକିବେଳେ ମୋର ଧ୍ୟାନ ଆରପଟ ରାସ୍ତାରୁ ତଳକୁ ଏକ 3 ମହଲା କୋଠାରେ ପଡ଼ିଲା ଆଉ ମୁଁ ସବିତାଙ୍କୁ କହିଲି, ତାକୁ ଛାଡ଼ ଆଉ ଆଗକୁ ଦେଖ, ଲାଗୁଛି କୌଣସି ହୋଟେଲ ଅଛି, ଚାଲ ଯାଇକରି ଦେଖିବା। ରାସ୍ତା ପାର କରି ଯେମିତି ଆମେ ହୋଟେଲ ପାଖାପାଖି ହେଲୁ, ଆମେ ଦେଖିଲୁ କି ହୋଟେଲର ନାମ ସ୍ୱର୍ଗ ଅଟେ। ସବିତାଙ୍କ ମନରେ ହୋଟେଲର ଏପରି ନାମକୁ ନେଇ ଟିକେ ଡର ପଶିଗଲା, କାରଣ ସମ୍ମୁଖରେ ଶ୍ମଶାନର ନାମ ସ୍ୱର୍ଗ ଶ୍ମଶାନ ଥିଲା। ସେ କିଛି କହିବା ପୂର୍ବରୁ ମୁଁ ତାଙ୍କୁ ବୁଝାଇ କହିଦେବି, କିଛି ଭାବ ନାହିଁ, ତୁମେ ଥକି ଯାଇଛ, ଚାଲ ଚାଲ ଏବେ ଭିତରକୁ ଯିବା। ଭିତରକୁ ପ୍ରବେଶ କରୁ କରୁ ଆମକୁ ଏମିତି ଲାଗିଲା ଯେମିତି ଆମେ କେଉଁ ପୁରୁଣା କୋଠିକୁ ପଳେଇ ଆସିଛୁ। ଏମିତି ଲାଗୁଥିଲା ଯେମିତି ଏହି ହୋଟେଲକୁ ପୁରୁଣା କାଳିଆ ଢାଞ୍ଚାରେ ଗଢ଼ାଯାଇଛି। ଚତୁଃପାର୍ଶ୍ୱରେ ମିଞ୍ଜିମିଞ୍ଜି ଆଲୁଅ ଓ ସୂକ୍ଷ୍ମ କାରିଗରୀ ମୂର୍ତ୍ତିମାନ ଥାଏ। ଏପଟ ସେପଟ ଅନେଇ ଆମେ ଅଭ୍ୟର୍ଥନା ଗୃହ ପାଖରେ ପହଞ୍ଚିଗଲୁ। ଡାକ ପକାଇବାରୁ ଏକ ଅର୍ଦ୍ଧବୟସ୍କ ଲୋକ ପାଖ ଗୃହରୁ ବାହାରି ଆସିଲେ ଆଉ ଅଭ୍ୟର୍ଥନା ଗୃହ ପାଖକୁ ଆସି ପୁରା ବିର୍ଷନ୍ନ ସ୍ୱରରେ କହିଲେ, ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତାଙ୍କୁ କହିଲି, ଗୋଟେ ରୁମ୍ ଦରକାର ଆଜି ରାତି ପାଇଁ। ମୋର ଏହି କଥାରେ ସେ ଗୁଣୁଗୁଣୁ କରି କହିଲେ, ବାସ୍ ଗୋଟେ ରାତି ହିଁ ଯଥେଷ୍ଟ। ସବିତା ତାଙ୍କର କଥାକୁ ଶୁଣିଦେଲେ ଆଉ ସେ ତାଙ୍କୁ ଆପତ୍ତି କରି କହିଲେ, ତମର କହିବାର ମାନେଟା କ'ଣ? ଅଦ୍ଭୁତ ଢଙ୍ଗରେ ସେ ଉତ୍ତର ଦେଲେ, ଏବେ ମୁଁ ଗୋଟିଏ ଦିନ ଆପଣଙ୍କର ସେବା କରିପାରିବି, ଏହା ମୋ ପାଇଁ ଯଥେଷ୍ଟ। ଚାବି ନିଅନ୍ତୁ, ରୁମ୍ ନମ୍ବର 307। ଚାବି ଦେଲା ପରେ ସେ ପୁନଶ୍ଚ ତାଙ୍କ ଗୃହକୁ ଯିବାକୁ ଲାଗିଲେ। ସବିତା ତାଙ୍କୁ ପଚାରିଲେ, ଏଠି କେବଳ ଆମେ ଅଛୁ ନା ଆଉ କେହି ବି? ରୁମ୍ ନମ୍ବର 307 ହିଁ ଶେଷ ଅଟେ, ଏବେ ଏଟାକୁ କେହି ଆସିବେନି। ଏହା କହିକରି ସେ ତାଙ୍କ ଗୃହକୁ ଚାଲିଗଲେ। ଏପଟେ ମୁଁ ବି ସବିତାଙ୍କ ସହ ଲିଫ୍ଟ ଆଡ଼କୁ ଚାଲୁଥାଏ, କିନ୍ତୁ ସେଠାରେ ତ ନୋ ସର୍ଭିସର ଫଳକ ଲାଗିଥିଲା, ସେଥିପାଇଁ ଆମେ ସିଡ଼ିରେ ଉପରକୁ ଯିବାକୁ ଲାଗିଲୁ। ତଳୁ ଆମେ 3ୟ ମହଲାରେ ପହଞ୍ଚିଗଲୁ, କିନ୍ତୁ ଏହି ହୋଟେଲରେ ଆମକୁ କେହି ବି ଦେଖାଗଲେନି। ସବୁଆଡ଼େ ଖାଲି ଶୂନ୍ୟତା ହିଁ ଶୂନ୍ୟତା, ଯେପରିକି ଏହି ଶୂନଶାନ ହୋଟେଲରେ ଆମ ଛଡ଼ା ଆଉ କେହି ବି ନାହାନ୍ତି। ରୁମ୍ ଖୋଲିକରି ମୁଁ ଭିତରକୁ ଚାଲିଗଲି, କିନ୍ତୁ ସବିତା ଏବେ ବି ବାହାରେ ଠିଆ ହୋଇ ଆଖପାଖ କବାଟକୁ ଦେଖୁଥାନ୍ତି, ଯେମିତିକି ତାଙ୍କୁ ଆଉ କେହି ଦେଖା ହୋଇଯିବେ। ଜଣାନାହିଁ ତାଙ୍କ ମୁଣ୍ଡରେ କ'ଣ ସବୁ ଭାବନା ଉଙ୍କି ମାରୁଥାଏ, ବୋଧେ ହୁଏ ସେହି ଢାବାବାଲାଙ୍କ କଥା ତାଙ୍କ ମୁଣ୍ଡରେ ରହିଯାଇଥିଲା। ତେଣୁକରି ମୁଁ ତାଙ୍କୁ ଡାକିକରି ଭିତରକୁ ଆଣିଲି। ତାପରେ ଆମେ 2 ଜଣ ଧୁଆଧୁଇ ହୋଇ ଖଟ ଉପରକୁ ଆସିଲୁ। ସବିତା ଏବେ ବି ମୋତେ ବିବ୍ରତ ଥିଲା ପରି ଲାଗୁଥିଲା। ତାଙ୍କ କେଶକୁ ମୁଁ ପଛକ କରି ପଚାରିଲି, କ'ଣ ହେଲା, ତୁମେ ଏତେ ବିବ୍ରତ କ'ଣ ପାଇଁ? ସେ ମୋ ଛାତିରେ ମୁଣ୍ଡ ରଖିକରି କହିଲେ, କେଜାଣି କାହିଁକି ମୋତେ ଏଠି ସବୁ ଅଦ୍ଭୁତ ଅଦ୍ଭୁତ ଲାଗୁଛି। ମୁଁ ତାଙ୍କୁ କୁଣ୍ଡାଇ ଧରିଲି ଓ ବହୁ କୋମଳତାର ସହ କହିଲି, କିଛି ହୋଇନି, ସବୁ ଠିକ୍ ଅଛି, ତୁମକୁ ଟିକେ ବିଶ୍ରାମ ନେବା ଉଚିତ, ତୁମର ଆଖି ବନ୍ଦ କର। ସବିତା ତାଙ୍କର ଆଖି ବନ୍ଦ କରିଦେଲେ, ତାପରେ ମୁଁ ବି ଆଖି ବନ୍ଦ କରିଲି ଆଉ ମୋ ହାତରେ ତାଙ୍କ ମୁଣ୍ଡକୁ ଆଉଁସିବାକୁ ଲାଗିଲି। ଆଉ ଏମିତି କରି କରି ମୁଁ ନିଜେ କେତେବେଳେ ଶୋଇପଡ଼ିଛି
ତାହା ମୋତେ ବି ଜଣାନାହିଁ। ସେତେବେଳେ ସମୟ ପ୍ରାୟ 2:30 ହେବ, କିନ୍ତୁ ଏବେ ବି ସବିତାଙ୍କ ଆଖିକୁ ନିଦ ନଥିଲା। ସେ ଏକ ଲୟରେ ଉପରେ ବୁଲୁଥିବା ପଙ୍କାକୁ ଅନେଇଥାନ୍ତି। ତାଙ୍କ ମନ ବ୍ୟଗ୍ର ଥିଲା, ତେଣୁ ସେ ଉଠିକରି ବାଲକୋନିକୁ ଚାଲିଗଲେ, ଯେଉଁଠାରେ ଥଣ୍ଡା ପବନ ବହୁଥିଲା। ହଠାତ୍ ତାଙ୍କ ନଜର ଫାଟକରୁ ଦୌଡ଼ି ଆସୁଥିବା ଏକ ଶିଶୁ ଉପରେ ପଡ଼ିଲା, ଯାହା ପଛରେ ଏକ ମହିଳା ବି ଥିଲେ। ସବିତାକୁ ଏହା ବିଶ୍ୱାସ ହୋଇଗଲା ଯେ ଏ ଦୁଇଜଣ ସେହି ଯାହାଙ୍କର ଧକ୍କା ଗାଡ଼ି ସହ ହୋଇଥିଲା। ସବିତା ତତ୍କ୍ଷଣାତ୍ ଦୌଡ଼ିକରି ମୋ ପାଖକୁ ଆସିଲେ, କିନ୍ତୁ ମୁଁ ବହୁତ ଗଭୀର ନିଦରେ ଥିଲି, ତେଣୁ ସେ ନିଜେ ତାଙ୍କୁ ଦେଖିବା ପାଇଁ ତଳକୁ ପଳେଇଲେ। ତଳେ ପହଞ୍ଚିବା ମାତ୍ରେ ହିଁ ତାଙ୍କୁ ପିଲାର ହସିବା ଶବ୍ଦ ଶୁଣାଗଲା, ଆଉ ଯେଉଁ ରୁମ୍ରୁ ଆସୁଥିଲା ତାହା ସେ ଅର୍ଦ୍ଧବୟସ୍କ ବ୍ୟକ୍ତିଙ୍କ ରୁମ୍ରୁ ଆସୁଥିଲା। ସବିତା ଚୁପି ଚୁପି ସେହି ରୁମ୍ ପାଖରେ ପହଞ୍ଚିଲେ, କିନ୍ତୁ ଯେମିତି ସେ କବାଟ ପାଖରେ ରହିକରି ଶବ୍ଦ ଶୁଣିବାକୁ ଚେଷ୍ଟା କରନ୍ତି, ପିଲାର ହସିବାର ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ଆଉ ଏମିତି ଶବ୍ଦ ହେଲା ଯେପରିକି କେହି ଚାଲିକରି କବାଟ ପାଖକୁ ଆସୁଛି। ସବିତା ଧ୍ୟାନର ସହିତ ସେହି ଶବ୍ଦକୁ ଶୁଣିବାକୁ ଲାଗିଲେ। ସେତେବେଳେ ଗୋଟିଏ ଝଟକାରେ କବାଟ ଖୋଲି ଯାଉଛି, ଆଉ ତାଙ୍କୁ ଏମିତି ଅନୁଭବ ହେଲା ଯେମିତି କେହି ଦୌଡ଼ି କରି ତାଙ୍କ ସମ୍ମୁଖରେ ଗଲେ, କିନ୍ତୁ ତାଙ୍କୁ କେହି ବି ଦେଖାଗଲେନି। ସେ ପ୍ରଥମେ ଗୃହ ଭିତରକୁ ଅନାଇଲେ, କିନ୍ତୁ ସେଠି କେହି ନଥିଲେ। ହଠାତ୍ ନୋ ସର୍ଭିସ୍ ଲେଖାଯାଇଥିବା ଲିଫ୍ଟର କବାଟ ଖୋଲିଗଲା, ଯାହାକୁ ଦେଖିକରି ସବିତା ଧୀରେ ଧୀରେ ସେହି ଲିଫ୍ଟର କବାଟ ଆଡ଼କୁ ଅଗ୍ରସର କଲେ, କିନ୍ତୁ ଲିଫ୍ଟର କବାଟ ପୁନଶ୍ଚ ବନ୍ଦ ହେବାକୁ ଲାଗିଲା। ଯାହାକୁ ଦେଖିକରି ସବିତା ଦୌଡ଼ିକରି ସେହି ଲିଫ୍ଟ ପାଖକୁ ଗଲେ, ଯାହାଫଳରେ କି ସେ ଲିଫ୍ଟକୁ ରଖିପାରିବେ। ଲିଫ୍ଟର କବାଟ ପୁଣି ଖୋଲିଗଲା, କିନ୍ତୁ ସବିତା ଦ୍ୱନ୍ଦ୍ୱରେ ଥିଲେ ଯେ ସେ ଲିଫ୍ଟରେ ଯିବେ କି ନାହିଁ। ଏତିକିରେ ତାଙ୍କୁ ଏମିତି ଲାଗିଲା ଯେମିତି ତାଙ୍କୁ କେହି ପଛରୁ ଜୋରରେ ଧକ୍କା ଦେଲେ, ଆଉ ସେ ଲିଫ୍ଟରେ ପଶିଗଲେ ଏବଂ କବାଟ ବନ୍ଦ ହୋଇଗଲା। ଲିଫ୍ଟ କେତେବେଳେ ଉପରକୁ ଯାଉଥିଲା ତ କେତେବେଳେ ତଳକୁ, ସବିତା ନିଜକୁ ସମ୍ଭାଳି ପାରୁନଥିଲେ। ଯେମିତି ସେମିତି ସେ ଲିଫ୍ଟର ବଟମ୍ ପାଖକୁ ପହଞ୍ଚିଗଲେ, କିନ୍ତୁ ଧପ୍ ଧପ୍ ଆଲୁଅ ଆଉ ବାରମ୍ବାର ଲିଫ୍ଟ ତଳ ଉପରେ ହେବା ଯୋଗୁଁ ସେ ଠିକ୍ ବଟମ୍ ଚିପି ପାରୁନଥିଲେ। ଏହା ସହିତ ଲିଫ୍ଟରେ ପିଲାଙ୍କର ହସିବାର ଭୟାନକ ଶବ୍ଦ ଶୁଣାଗଲା। ସବିତାଙ୍କର ଡରରେ ଝାଳ ବାହାରିଗଲାଣି, ସେ ବାରମ୍ବାର ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥାନ୍ତି। ଏତିକିରେ ହିଁ କେହି ଜଣେ ତାଙ୍କ ବେକକୁ ଜୋରରେ ଲିଫ୍ଟ କବାଟରେ ଜୋରରେ ମାରିଦେଲା। ସବିତା ଚିତ୍କାର କରି ନିଦରୁ ଉଠିଲେ। ଏବେ ପର୍ଯ୍ୟନ୍ତ ଏସବୁ ଭୟାନକ ଦୃଶ୍ୟ ତାଙ୍କର ସ୍ୱପ୍ନ ଥିଲା। ସବିତାଙ୍କର ଚିତ୍କାରରେ ମୋ ନିଦ ବି ଭାଙ୍ଗିଗଲା। ତାପରେ କ'ଣ ହେଲା ବୋଲି ପଚାରିବାରୁ ସେ ସ୍ୱପ୍ନ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲେ, ଯାହାକୁ ଶୁଣିକରି ମୁଁ ତାକୁ ପଚାରିଲି, ଏପରି ସମୟରେ ତୁମେ ଏତେ ବିବ୍ରତ ହେବା ଆବଶ୍ୟକତା ନାହିଁ, କାରଣ ତୁମ ଭିତରେ ମଧ୍ୟ କେହି ଅଛି ଯାହାର ଧ୍ୟାନ ତୁମକୁ ହିଁ ରଖିବାକୁ ହେବ। ଏବେ ତୁମେ ଶୋଇପଡ଼। ଗୋଟେ ସ୍ମିତ ହାସ ଦେଇ ସବିତା ମୋ ଛାତିରେ ମୁଣ୍ଡ ଦେଇ ଶୋଇପଡ଼ିଲେ। ପରଦିନ ସକାଳୁ ଉଠିକରି ଦୁଇଜଣ ତଳକୁ ଗଲୁ। ଆମେ ଦେଖିଲୁ ଯେ ଆମର ଗାଡ଼ି ହୋଟେଲ ଦୁଆର ମୁହଁରେ ଅଛି, ଆଉ ସେ ଅର୍ଦ୍ଧବୟସ୍କ ଲୋକ ଜଣକ ଗାଡ଼ି ପାଖରେ ଠିଆ ହୋଇଥିଲେ। ମୋର ଆସିବା କ୍ଷଣି ସେ କହିଲେ, ଏଇ ନିଅନ୍ତୁ ବାବୁ, ଆପଣଙ୍କ ଗାଡ଼ି ଠିକ୍ ହୋଇଗଲା। ମୁଁ ଏହା ଦେଖିକରି ବହୁତ ଖୁସି ହୋଇଗଲି, କିନ୍ତୁ ତା ସହ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥାଏ ଯେ ମୋ ଗାଡ଼ି ଖରାପ ହୋଇଯାଇଛି ବୋଲି ୟାଙ୍କୁ କେମିତି ଜଣା। ମୁଁ କିଛି ପଚାରିବା ଆଗରୁ ସବିତା ମୋତେ କହିଲେ, ଚାଲ ଏବେ ମୋତେ ଖାଲି ଜଲ୍ଦି ଘରକୁ ଯିବାର ଅଛି। ମୁଁ ଗାଡ଼ି ଚଲାଇବା ଆରମ୍ଭ କରି ଧୀରେ ଧୀରେ ଆଗକୁ ବଢ଼ିଲି। ଅର୍ଦ୍ଧବୟସ୍କ ଲୋକ ଜଣକ ହାତ ହଲାଇ ଆମକୁ ବିଦାୟ ଦେଲେ, ଆମେ କିନ୍ତୁ ପଛକୁ ବୁଲିକରି ଦେଖିନଥାଉ, ତଥାପି ସେ ଆମକୁ ବିଦାୟ ଦେଉଥାନ୍ତି, ଆମକୁ ନୁହେଁ ପରନ୍ତୁ ଗାଡ଼ି ପଛ ସିଟ୍ରେ ବସିଥିବା ମା ଝିଅଙ୍କୁ, ଯିଏ କାହିଁକି ଜାଣି ଆମ ସହିତ ଯାଉଥାନ୍ତି। ଆଉ ସେ ସ୍ୱତନ୍ତ୍ର ଯୋଡ଼ି ଆମେ ନୁହେଁ ତ ଯାହାଙ୍କୁ ସେମାନେ ଖୋଜୁଥିଲେ। ଜାଣିବା ପାଇଁ ରୁମ୍ ନମ୍ବର 307 ପରବର୍ତ୍ତୀ ଏପିସୋଡ଼ରେ ନିଶ୍ଚୟ ଭେଟିବା।